ଜନ୍ମାଷ୍ଟମୀ ପରେ ଚମକିବ ଏହି ସବୁ ରାଶିର ଭାଗ୍ୟ, ଆସନ୍ତୁ ଜାଣିନେବା। ତୁଳା ରାଶି, ଶୁକ୍ରଙ୍କ ରାଶି ପରିବର୍ତ୍ତନ ତୁଳା ରାଶିଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ। କାରଣ ଶୁକ୍ର ଆପଣଙ୍କ କୁଣ୍ଡଳୀର କ୍ୟାରିୟର ଏବଂ ବ୍ୟବସାୟ ସ୍ଥାନକୁ ଗମନ କରିବେ। ତେଣୁ ଏହି ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ପାଇପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ପଦୋନ୍ନତି ପାଇପାରିବେ। ଏହା ସମେତ ଜୁନିଅର ଏବଂ ସିନିୟରମାନେ ଆପଣଙ୍କୁ କର୍ମକ୍ଷେତ୍ରରେ ସମର୍ଥନ କରିବେ। ଚାକିରି କରୁଥିବା ଲୋକମାନେ ସେମାନଙ୍କ ପ୍ରତିଭାକୁ ନିବିଡ଼ କରିବାର ସୁଯୋଗ ପାଇବେ। ଏହା ସହିତ ଆପଣ ଆପଣଙ୍କ କ୍ୟାରିୟର ପ୍ରତି ଗମ୍ଭୀର ରହିବେ। ଏହା ସହିତ ବ୍ୟବସାୟୀ ବର୍ଗ ଏହି ସମୟରେ ଭଲ ଲାଭ ପାଇପାରିବେ। ଏହି ସମୟରେ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ଉନ୍ନତ ହେବ। କର୍କଟ ରାଶି, ଶୁକ୍ରଙ୍କ ରାଶି ପରିବର୍ତ୍ତନ କର୍କଟ ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। କାରଣ ଏହି ଗ୍ରହ ଆପଣଙ୍କ କୁଣ୍ଡଳୀରୁ ଲଗ୍ନ ଘରେ ଗୋଚର କରିବାକୁ ଯାଉଛନ୍ତି। ଶୁକ୍ର ଆପଣଙ୍କ ରାଶିରୁ ଚତୁର୍ଥ ଏବଂ ଏକାଦଶ ଘରର କର୍ତ୍ତା। ତେଣୁ ଆପଣ ଏହି ସମୟରେ ଭୌତିକ ସୁଖ ପାଇପାରିବେ। ଏହା ସହିତ ଆପଣ ଏକ ଗାଡି କିମ୍ବା ସମ୍ପତ୍ତି କିଣିପାରିବେ। ଆପଣଙ୍କର ଦୈନନ୍ଦିନ ଆୟ ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ବିବାହିତ ଲୋକଙ୍କର ବିବାହିତ ଜୀବନ ସୁଖମୟ ହେବ। ଏହା ସହିତ ଅବିବାହିତ ଲୋକଙ୍କ ପାଇଁ ସମ୍ପର୍କର ସମ୍ଭାବନା ଅଛି। ବ୍ୟବସାୟୀମାନେ ବଡ଼ ନିବେଶରୁ ଲାଭ ପାଇବେ। ମିଥୁନ ରାଶି, ଶୁକ୍ରଙ୍କ ରାଶି ପରିବର୍ତ୍ତନ ମିଥୁନ ରାଶିର ଲୋକଙ୍କ ପାଇଁ ଅନୁକୂଳ ହୋଇପାରେ। କାରଣ ଶୁକ୍ର ଆପଣଙ୍କ କୁଣ୍ଡଳୀର ଧନ ଘରେ ଗୋଚର କରିବେ। ଏହା ସହିତ ଏହା ଆପଣଙ୍କର ଗୋଚର କୁଣ୍ଡଳୀର ପଞ୍ଚମ ସ୍ଥାନର କର୍ତ୍ତା। ତେଣୁ ଏହି ସମୟରେ ଆପଣ ସନ୍ତାନମାନଙ୍କ ସହ ଜଡିତ କିଛି ଭଲ ଖବର ପାଇପାରିବେ। ଅର୍ଥାତ୍ ଆପଣଙ୍କ ପିଲାମାନେ ଚାକିରି ପାଇପାରିବେ କିମ୍ବା ବିବାହ କରିପାରିବେ। ଏହା ସହିତ ଆପଣ ଏହି ସମୟରେ ହଠାତ୍ ଟଙ୍କା ପାଇପାରିବେ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କର କଠିନ ପରିଶ୍ରମର ଫଳ ମିଳିବ ଏବଂ ଏକ ବଡ଼ କମ୍ପାନୀରେ ଯୋଗଦେବାର ସୁଯୋଗ ମିଳିବ। ବିବାହିତ ଲୋକଙ୍କ ସମ୍ପର୍କରେ ଭଲପାଇବା ବୃଦ୍ଧି ପାଇବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ମିଳିବ।